ପୂର୍ବ ସଂଯୋଗ ବୋଲି କହିପାରିବା। ଏପଟେ ଟିକେ ଦେଖେଇବି ସେ ଚିତ୍ର ଯେ ପତିତ ପାବନଙ୍କର ନିଦ୍ରାଭଙ୍ଗର ସୂଚକାଙ୍କ ମହାପ୍ରଭୁଙ୍କର ନିଦ୍ରାଭଙ୍ଗର ସୂଚକାଙ୍କ ଇଏ ହେଉଛି ଶ୍ରୀମନ୍ଦିରରେ କହିବାକୁ ଗଲେ ମହାପ୍ରଭୁଙ୍କର ଆରମ୍ଭର ଇଏ ନୀତି। ତେଣୁ ଇଏ ନୀତି ଆରମ୍ଭ ହେଉଛି ଏବଂ ସମଗ୍ର ଜୀବଜଗତକୁ ଏବଂ ଯାଉଛି ଗୋଟେ ସନ୍ଦେଶ ଯେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଛି। ଦିବ୍ୟ ଦୁର୍ଲଭ ସେ ମଙ୍ଗଳ ଆଳତୀ ଦର୍ଶନ ପାଇଁକି ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଥାନ୍ତି ଅନେକ ସମୟରୁ, ଆପଣ ସେ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ମହାପ୍ରଭୁଙ୍କର ବା ପତିତ ପାବନଙ୍କର ଯାହାଙ୍କର ପତିତ ଜନଙ୍କ ଉଦ୍ଧାର ପାଇଁକି ସୃଷ୍ଟି ଆଜି ସେଇ ମହାପ୍ରଭୁଙ୍କ ପାଖରେ ଦେଖୁଥିବେ ପ୍ରଜାପଣ୍ଡା ସାମନ୍ତ ମଙ୍ଗଳ ଆଳତୀ କରୁଛନ୍ତି। ଏବଂ ଏହି ମଙ୍ଗଳ ଆଳତୀ ଦିବ୍ୟ ଦୁର୍ଲଭ ଦର୍ଶନ କରିବାକୁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅନେକ ସମୟରୁ ପ୍ରତୀକ୍ଷା କରିକି ରହିଥାନ୍ତି। ସେ ପ୍ରତୀକ୍ଷାର ଅନ୍ତ ହେଉଛି ଏବଂ ବେଦ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି। ଜଣେ କୁନି ବିଦ୍ୟାର୍ଥୀଙ୍କ କଥା ଆମେ କହୁ, ସେ ଜଣେ ସିଏ ମଧ୍ୟ ପ୍ରତ୍ୟେକ ଦିନ ଏଠି ବେଦ ମନ୍ତ୍ରିତ କରିଥାନ୍ତି, ଧ୍ୱନି ସେଇ ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ସେହି ପ୍ରକମ୍ପନ ଭିତରେ ମହାପ୍ରଭୁଙ୍କର ଏହି ସୁନ୍ଦର ଦିବ୍ୟ ମଙ୍ଗଳ ଆଳତୀ ଯେତେବେଳେ ହେଉଛି ପୁରା ଜୀବଜଗତକୁ, ଆମେ ସବୁବେଳେ ସେହି କଥା ହିଁ କହିଆସିଛେ ଯେତେବେଳେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତିକୁ ଦେଖିବାକୁ ଆଗ୍ରହ ଥାଏ, ଇଚ୍ଛା ଥାଏ, ସେତିକି ବେଳେ ଯେତେବେଳେ ଯେଉଁମାନେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଭିତରକୁ ଯାଇପାରନ୍ତି ନାହିଁ, ଅନେକ ସମୟରେ ବାରଣ ମଧ୍ୟ ରହିଥାଏ, ଅନେକ ସମୟରେ ଅପେକ୍ଷା ମଧ୍ୟ ରହିଥାଏ, ନିଶ୍ଚିନ୍ତ ଭାବରେ ସିଏ ଭିତରେ ଯେତେବେଳେ ପତିତ ପାବନଙ୍କର ଏଇ ଦର୍ଶନ ଟିକେ ମିଳିଯାଏ, ଏଇଠାରୁ ହିଁ ମନସ୍କାମନା ପୂରଣ କରିବା ପାଇଁକି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥାନ୍ତି। ଯେଉଁମାନେ ମଧ୍ୟ ସେ ସିଂହଦ୍ୱାର ବ୍ୟାରିକେଡ଼୍ ପାଖରେ ମଧ୍ୟ ଅସଂଖ୍ୟ ଗହଳି ଲାଗିଥାଏ ଏବଂ ସେ ଯେଉଁମାନେ ମଧ୍ୟ ଅପେକ୍ଷା କରିକି ରହିଥାନ୍ତି ସେଠି, ଯେଉଁମାନେ ପାଦଚଲା ରାସ୍ତାରେ ଯେଉଁମାନେ ବି ଯାଉଥାନ୍ତି ସେମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ସେଠି ଘଡ଼ିଏ ରହିଯାଆନ୍ତି ଏଇ ଦିବ୍ୟ ଦୁର୍ଲଭ ଆଳତୀ ଦର୍ଶନ କରିବା ପାଇଁକି। ନିଶ୍ଚିନ୍ତ ଭାବରେ ଏକ ଭିନ୍ନ ଏକ ଭକ୍ତିମୟ ପରିବେଶ ଭିତରେ, ଭିନ୍ନ ଏକ ଆଧ୍ୟାତ୍ମିକ ଚେତନା ଭିତରେ, ଭିନ୍ନ ଏକ ମାହୋଲ ଭିତରେ, ଭକ୍ତ ଶ୍ରଦ୍ଧାଳୁଙ୍କର ହରିବୋଲ ହୁଳହୁଳି ଭିତରେ ଏପଟେ ସେ ବେଦ ବିଦ୍ୟାର୍ଥୀଙ୍କର ଯେଉଁ ରହିଛି ବେଦମନ୍ତ୍ର ବେଦଧ୍ୱନି, ତା ଭିତରେ ଏ ମଙ୍ଗଳ ଆଳତୀ ସମ୍ପନ୍ନ ହେଉଛି। ମହାପ୍ରଭୁଙ୍କର ରତ୍ନବେଦୀରେ ଯେମିତି ଭାବରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ, ଠିକ୍ ସେହିଭଳି ଭାବରେ ପୂଜାପଣ୍ଡା ସାମନ୍ତଙ୍କର ମଧ୍ୟ ସିଏ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ଆପଣ ମଧ୍ୟ ଏହି ଚିତ୍ର ଦେଖୁଛନ୍ତି ଅର୍ଗସ୍ ସ୍କ୍ରିନ୍ ମାଧ୍ୟମରେ, ଯାହାକୁ ପ୍ରତ୍ୟେକ ଦିନ ଆପଣଙ୍କର ପ୍ରତୀକ୍ଷା ଥାଏ ଏବଂ ଯେଉଁ ଆଶା ବିଶ୍ୱାସରେ ଆପଣ ଅପେକ୍ଷା କରିକି ରହିଥାନ୍ତି ଯେ ମଙ୍ଗଳ ଆଳତୀ ଟିକେ ମହାପ୍ରଭୁଙ୍କର ଦର୍ଶନ କରିପାରିବୁ, ଏବଂ ଯେଉଁ ପ୍ରଚେଷ୍ଟା ଆମେ ପ୍ରତ୍ୟେକ ଦିନ କରିଥାଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବରେ ମହାପ୍ରଭୁଙ୍କୁ ଟିକେ ସେ ମଙ୍ଗଳ ଆଳତୀର ମହାପ୍ରଭୁଙ୍କର ସେ ମଙ୍ଗଳ ଆଳତୀର ଦର୍ଶନ ଟିକେ ଆପଣମାନଙ୍କୁ କରେଇବୁ। ଅଗଣିତ ଦର୍ଶକମାନେ ଆମେ ଆପଣ ଯେଉଁମାନେ ଯୋଡ଼ିକି ରହିଛନ୍ତି ଏବଂ ସେମାନେ ଦର୍ଶନ କରିପାରିବେ ଯେଉଁଠି ବି ଆପଣ ଥାଆନ୍ତୁ ନା କାହିଁକି, ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ଇଏ ସୂଚକାଙ୍କ ଆପଣଙ୍କ ପାଖରେ ପହଞ୍ଚିବ। ସିଏ ଦର୍ଶନ ନିଶ୍ଚିନ୍ତ ଭାବରେ ଦିବ୍ୟ ଏକ ଅନୁଭୂତି ଆଣିଦିଏ ଏବଂ ସେ ଚିନ୍ତା ଚେତନା ଭିତରେ ଯେତେବେଳେ ଆପଣ ବୁଡ଼ିକି ରୁହନ୍ତି, ଯେମିତି ଭାବରେ ଆମେ ପ୍ରଫୁଲ୍ଲିତ ହେଉ, ଆମେ ଯେମିତି ଆନନ୍ଦିତ ହେଉ, ଆମ ଭିତର ଯେମିତି ପରିଷ୍କାର ହୋଇଯାଇଥାଏ, ଠିକ୍ ଭାବରେ ଆପଣମାନେ ମଧ୍ୟ ସେମିତି ଅନୁଭବ କରୁଥିବେ, ଅନୁଭବ କରୁଛନ୍ତି ବୋଲି ତ ଆପଣ ଏତେ ଶ୍ରଦ୍ଧାର ସହିତ ଅର୍ଗସ୍ ସ୍କ୍ରିନ୍କୁ ଦେଖୁଛନ୍ତି ବା ଯେଉଁ ସୋସିଆଲ୍ ହ୍ୟାଣ୍ଡେଲ୍ ରହିଛି ଅର୍ଗସ୍ର ଫେସବୁକ୍ ଟ୍ୱିଟର୍ ୟୁଟ୍ୟୁବ୍ରେ ମଧ୍ୟ ଆପଣମାନେ ଯୋଡ଼ି ହେଉଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଆଳତୀର ଦର୍ଶନ କେବଳ ଆପଣ ନୁହନ୍ତି, ବିଶ୍ୱର କୋଣ କୋଣରେ ଲୋକ ପ୍ରତୀକ୍ଷା କରିକି ରହିଥାନ୍ତି। ଏବଂ ଏବେ ତ ଆପଣ ଜାଣିଥିବେ ଯେ ଯଦି ମହାପ୍ରଭୁଙ୍କର ସେ ଆଳତୀର ଦର୍ଶନ ଟିକେ କେଉଁଠି ବି ପାଉଛନ୍ତି, କୌଣସି ସୋସିଆଲ୍ ସାଇଟ୍ରେ ହେଉ ବା କେଉଁଠି ବି ପାଉଛନ୍ତି, ତାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଖୁଛନ୍ତି। କାହିଁକିନା ସକାଳୁ ସକାଳୁ ଯେତେବେଳେ ଆରମ୍ଭ ହୁଏ ମହାପ୍ରଭୁଙ୍କ ସହିତ, ଆଉ ମହାପ୍ରଭୁଙ୍କର ଏ ଦିବ୍ୟ